ବର୍ତ୍ତମାନ ପାଣିପାଗ ଖବରକୁ ନେଇ ସବୁଠୁ ବଡ଼ ଖବର ଯାହାକି ଉପକୂଳ ଉତ୍ତର ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ କାଳବୈଶାଖୀର ସମ୍ଭାବନା ରହିଛି ଆଗାମୀ ତିନି ଦିନ ପର୍ଯ୍ୟନ୍ତ ରାଜ୍ୟର ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦିନର ତାପମାତ୍ରା ଚଉତିରିଶରୁ ଛତିଶ ଡିଗ୍ରୀ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଦିନର ତାପମାତ୍ରା ସଇଁତିରିଶରୁ ଅଣଚାଳିଶ ଡିଗ୍ରୀ ମଧ୍ୟରେ ରହିବ ତେବେ ପାଣିପାଗ କେନ୍ଦ୍ର ଆକଳନ ଦୃଷ୍ଟିରେ ଆସନ୍ତା କୋଡିଏ ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ତେବେ ଆଜି ଉପକୂଳ ଉତ୍ତର ଓଡ଼ିଶାର କାଳବୈଶାଖୀ ସହିତ ବଜ୍ରପାତର ସମ୍ଭାବନା ତେବେ ଆସନ୍ତୁ ଦେଖିବା ଆଜି କେଉଁ ସବୁ ଜିଲ୍ଲାକୁ କାଳବୈଶାଖୀର ସମ୍ଭାବନା ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କ ଜିଲ୍ଲା ବି ଥାଇପାରେ ভিডিও কু দেখা পূর্ব গোটে লাইক করুন চ্যানেল যদি নয় ত তো চ্যানেল সবসক্রাইব করে পাখে আস্ত বেলাইকন ক্লিক করে অল সেক্ট করে নিজের জেলাগুড়ি হচ্ছে ময়ূরভঞ্জ কেউ ঢেকানা অনুগুল কলাহি বৌদ্ধ ক্ধম কটক নয়াগড় ঝারসুগুড়া যাজপুর সুন্দরগড় বালেশ্বর সম্বলপুর ভদ্রক দেবগড় জেলার গোটিয়ে দুইটি জেলার কালবৈশাখী হবার সম্ভাবনা রয়েছে সেইপৰি অ তাৰিখৰে ঝাৰচুগুড়া বৰগড় নোৱাপড়া সুন্দৰগড় ময়ৰভঞ্জ কেন্দুঝৰ বা দেৱগড় ঢেংানা যাপুৰ ভদ্ৰক জিলাৰে কালবৈশাখীৰ প্ৰভাৱ ৰিখ সকা কোডিয়ে তাৰিখ সকাল চাৰে আঠটা মধ্যৰে অনুগোল ঢেঙানা বৌদ্ধ কলহী কন্ধম খোৰ্ধা নয়াগড় সমেত উপকূল জিলা গুড়িক পচাশ কি পৱন কালবৈশাখী যোগ লোকে প্ৰভাৱিত হোৱাৰ আশংকা ৰ ତ ଏହି ସମୟରେ ଢେଙ୍କାନାଳ କଟକ କନ୍ଧମାଳ ନୟାଗଡ଼ ଓ ଅନୁଗୁଳରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିବା ସହ କାଳବୈଶାଖୀ ଓ ବଜ୍ରପାତକୁ ଦୃଷ୍ଟିରେ ରଖି ଲୋକେ ସୁରକ୍ଷିତ ସ୍ଥାନରେ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି ତ ଏହା ଥିଲା ପାଣିପାଗର କିଛି ସତର୍କ ସୂଚନା ଏସବୁ ଜିଲ୍ଲାକୁ କାଳବୈଶାଖୀର ସମ୍ଭାବନା ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରିକି କୁହନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ